ଗୋଟିଏ ଘଟଣାକୁ, ଗୋଟିଏ ସମାନ ଘଟଣାକୁ ଦୁଇ ଜଣ ଦେଖନ୍ତି, କିନ୍ତୁ ଜଣେ ପଜିଟିଭ୍ ମତାମତ ଦିଏ ଏବଂ ଜଣେ ନେଗେଟିଭ୍ ମତାମତ ଦିଏ। ଭଗବାନ ଆମ ସମସ୍ତଙ୍କୁ ଦୁଇଟା ଗୋଡ଼, ଦୁଇଟା ହାତ, କାନ, ନାକ ସମାନ ସମାନ ଭାବରେ ଦେଇଛନ୍ତି। ଏଇଟା ଅଲଗା କଥା ଯେ ରୂପରେ ଅଲଗା ଅଲଗା, ଭିନ୍ନ ଭିନ୍ନ କରିଛନ୍ତି, କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରାୟ ସମସ୍ତଙ୍କୁ ସମାନ ଦେଇଛନ୍ତି। କିନ୍ତୁ ମଣିଷମାନଙ୍କର ତାଙ୍କ ନିଜର ଦୃଷ୍ଟିକୋଣରେ ସେମାନେ ଭିନ୍ନ ହୋଇଯାଇଥାନ୍ତି। ଯେମିତିକି ଜଣେ ସେଟାକୁ, ସେଇ ସେମ୍ ଘଟଣାକୁ ପଜିଟିଭଲି ଦେଖିଲେ ଆଉ ଜଣେ ନେଗେଟିଭଲି ଦେଖେ। ଯଦି ଆମେ ନିଜର ଟିକେ ଦୃଷ୍ଟିକୋଣଟାକୁ ବଦଳାଇ ଦେବା ବା ଆମର ଭିତରେ ଥିବା ନେଗେଟିଭିଟିଟାକୁ ଆମେ କମେଇ ଦେବା ବା ଚେଞ୍ଜ କରିଦେବା, ତାହେଲେ ଆମ ଭିତରେ ପୁଣି ସେଇ ଭେଦଭାବ ଆଉ ରହିବ ନାହିଁ। ମଣିଷମାନଙ୍କ ଭିତରେ ସେଇ ଭେଦଭାବ ଆଉ ରହିବ ନାହିଁ। କିନ୍ତୁ ମଣିଷ ନିଜର ଇଗୋ, ନିଜର ଆଟିଟ୍ୟୁଡ଼କୁ ନେଇକି ଏସବୁ ବଦଳାଇବାକୁ ଚେଷ୍ଟା କରେନି। କିନ୍ତୁ ଥରେ ବଦଳେଇ ଦେଲେ ଆମ ସମାଜ ପ୍ରତି, ଆମ ପରିବାର ପ୍ରତି ମଙ୍ଗଳ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଆପଣମାନେ କ'ଣ ଭାବୁଛନ୍ତି କୁହନ୍ତୁ। ଜୟ ଜଗନ୍ନାଥ।